ଏଇ ବଗୁ ବଗୁ ଓ ଏ ଇଆଡ଼େ ଟିକେ ଅନାବେ ବେ ଅନାବେ ବଢିଆ ହେଇଛି ଜୋତାଟା ଚାଲିଲୁ ଏଡିଆ ଆସୁନୁ କ'ଣ ହେଲା ବଗୁ ଏଇଟି କିଲୋ ହେଇଛି ହେଇଛି ଏଇ ବଗୁଲ ଗୁଡ୍ ଅନନି ଅଇଁଠା ଲଗେଇବୁନି ହେଇଦେଖି ବଗୁ ଆଜି ରହିଯା ଆଜି ରହିଯା ଲୁ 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 କ'ଣ ହେଇଛି ଖାଇରେ ଭେରି ଗୁଡ୍ ହଁ ହଁ ଭାତ ଆଉ ହେଲାନି ବରା ଲଗା କ'ଣ ହେଲା ଆଉ କ'ଣ ଦେମି ଡାଲି କ'ଣ ହେଇଛି ଗୁଗୁ କ'ଣ ହେଇଛି ଏଠି କ'ଣ କରୁଛୁ ଏଠି ଇଏ ଯୋଉ କ'ଣ କରୁଛୁ ଢୁକ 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 ରେ ହଁ ଢୁକି ଦେ ତୁ ଚାଲେ ତୁ ଚାଲେ ନା ନା ସେଇଠି ରହ ସେଇଠି ରହ ଖାଇଦେବି ଏଇ ଢୁକ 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 ହଁ ଢୁକ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଲୋକ ଭାତ ଖାଇବୁ ନା ଧନ୍ଦେ ତମେ ଆସୁନି ପଳଉଛୁ ହାଇ ଲୋ ହାଇ ଦେଖିନି ହାଇ ଭୋଗୁଲା ହାଇ ଭାଇ ବି ଅନା ବେଣେ ଦେଖିଆ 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 ଏଇ ତ କଛା କିଏ ମାରିଛି କହିଲୁ ତ ଧୋତି କୁଆଡୁ ହେଇଛି ଏଇଟିକା କ'ଣ ହେଲା କ'ଣ ହେଇଛି ଲୋ ତାକୁ କାନ୍ଦି ତ ଦେଉନାହାନ୍ତି ଖାଇଦେ ଖାଇଦେ
ଏଇଠି ପଳେଇଆ ବଗୁ ବଗୁ দাদা মারি গুড।